କିଏ କରୁଛି ମାଓବାଦୀଙ୍କୁ ଫଣ୍ଡିଂ, କେଉଁଠୁ ଆସୁଛି ଅସ୍ତ୍ରଶସ୍ତ୍ର, କେଉଁଠୁ ଆସୁଛି ଅର୍ଥ, ମାଓ ସାମ୍ରାଜ୍ୟର ମୂଳ ଖୋଜୁଛି କି ଏନ୍ଆଇଏ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହାର୍ କୋଡ୍ ମାଓବାଦୀ ଦୁବାସୀ ଶଙ୍କରକୁ ଏନ୍ଆଇଏର ମାରାଥନ୍ ଜେରା। ଦୁଇ ଦିନ ତଳେ କଡ଼ା ସୁରକ୍ଷା ବଳ ଭିତରେ ଝାରପଡ଼ା ଜେଲ୍ରେ ଦୁବାସୀ ପହଞ୍ଚିବା ପରେ ଝାରପଡ଼ା ଜେଲ୍ରେ ପହଞ୍ଚିଛି ଏନ୍ଆଇଏର ଦୁଇ ଜଣିଆ ଟିମ୍। ଜଣେ ଡିଏସ୍ପି ଓ ଆଉ ଜଣେ ଇନ୍ସପେକ୍ଟର ଦୁବାସୀକୁ ଝାରପଡ଼ା ଜେଲ୍ରେ କରୁଛନ୍ତି ଘନ ଘନ ଜେରା। ତେବେ ଦୁବାସୀଠୁ କ'ଣ ଜାଣିବାକୁ ଚାହୁଁଛି ଜାତୀୟ ତଦନ୍ତକାରୀ ସଂସ୍ଥା? ଜାତୀୟ ସୁରକ୍ଷା ସହ ଦୁବାସୀ ଶଙ୍କରଙ୍କର କିଛି ଲିଙ୍କ୍ ରହିଛି କି? 2012 ମସିହାରେ ଚିତ୍ରକୋଣ୍ଡା ମାଓ ହିଂସା ସମ୍ପର୍କରେ ଦୁବାସୀଠୁ କିଛି ଜାଣିବାକୁ ଚାହୁଁଛି କି ଏନ୍ଆଇଏ? ଦୀର୍ଘ ବର୍ଷ ବର୍ଷ ଧରି ମାଓବାଦୀଙ୍କୁ ଫଣ୍ଡିଂ କିଏ କରୁଛି, କେଉଁଠୁ ଆସୁଛି ଅସ୍ତ୍ରଶସ୍ତ୍ର ଜାଣିବାକୁ ଚାହୁଁଛି କି ଏନ୍ଆଇଏ? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶାରେ ହାର୍ଡକୋର୍ ମାଓବାଦୀ ଦୁବାସୀ ନାଁରେ ରହିଛି 76ରୁ ଅଧିକ ମାମଲା। ଅନ୍ୟପଟେ ହାର୍ଡକୋର୍ ମାଓବାଦୀ ଦୁବାସୀକୁ ଏନ୍ଆଇଏ ଜେରା କରିବା ସମ୍ପର୍କରେ ପୂର୍ବତନ ପୋଲିସ ଡିଜି ପ୍ରତିକ୍ରିୟା ରଖି କହିଛନ୍ତି, ଆଗକୁ ମାଓବାଦୀ କରୁଥିବା କିଛି ବ୍ଲୁ ପ୍ରିଣ୍ଟ ସହ ମାଓବାଦୀମାନଙ୍କର ଆଗାମୀ ଗତିବିଧି, ତା ସହ ଅଧିକ ତଥ୍ୟ ପ୍ରମାଣ ଏବଂ ଦୁବାସୀ ବିରୋଧରେ ଲାଗିଥିବା ଦେଶଦ୍ରୋହ ଦଫା ସମ୍ପର୍କରେ ଦୁବାସୀକୁ ଜେରା କରୁଥାଇପାରେ ଏନ୍ଆଇଏ। ଅନ୍ୟପଟେ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ଜାତୀୟ ସୁରକ୍ଷା ସହ ଦୁବାସୀର କିଛି ଲିଙ୍କ୍ ଥାଇପାରେ, ଯେଉଁଥିପାଇଁ ଦୁଇ ଦିନ ଜେରା କରିବା ପାଇଁ କୋର୍ଟଙ୍କ ଅନୁମତି ନେଇଛି ଏନ୍ଆଇଏ। ଭବିଷ୍ୟତର ଷ୍ଟ୍ରାଟେଜି କ'ଣ ହୁଏ, ଟାକ୍ଟିକ୍ସ କ'ଣ ହେବ, ଏସବୁ ଜିନିଷ ଯେହେତୁ ସେ କମିଶନର ମେମ୍ବର ତାକୁ ନିଶ୍ଚୟ ଜଣାଥିବ। ତ ଏସବୁ ତଥ୍ୟ ବାହାର କରିଲେ ତାକୁ ମିଲିଟ୍ରିର ତା'ର ଯେ ଭବିଷ୍ୟରେ ଯେ ମିଲିଟ୍ରୀ ପ୍ରୋଗ୍ରାମ ଅଛି, ମିଲିଟ୍ରି ମାନେ ହିଂସା କେଉଁଠି କ'ଣ କରିବ, କେଉଁଠି କ'ଣ କେମିତି କରିବ, ସେଇଟା ଜାଣିଲା ପରେ ନିଶ୍ଚୟ ଆମ ସରକାର ଭଲ ପଦକ୍ଷେପ ଟାକ୍ଟିକାଲି ଆଣ୍ଡ ଷ୍ଟ୍ରାଟେଜିକାଲି ନେଇପାରିବ। ସେଥିପାଇଁ ତାକୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି। ଏଇଟା ତ ବହୁତ ବଡ଼ ଉପଲବ୍ଧି ଯେ ସେ ତାକୁ ଧରୁଥିଲେ ଯେ ପ୍ଲିଜ ସେଇଟା ଉପଲବ୍ଧି। ଆପଣ କହିପାରିବେ ଅନ୍ତର୍ଜାତୀୟ ସ୍ତରରେ ସେଇ ଗୋଟେ ଇନଭେଷ୍ଟିଗେ ଏଜେନ୍ସି, ତେଣୁ ସେମାନେ ତାଙ୍କୁ ଇନଭେଷ୍ଟିଗେ ନେବା ପାଇଁ ରିମାଣ୍ଡ ମାଗିଛନ୍ତି, ଯେଉଁ ସେମାନଙ୍କର ଯଥାର୍ଥ ଅଛି। ଏବଂ କଥା ହେଲା ଯେଉଁ ରିମାଣ୍ଡ ମାଗିଛନ୍ତି, ସେ ରିମାଣ୍ଡରେ ତାଙ୍କର କ'ଣ ପ୍ରେୟର ଅଛି ସେଇଟା ହିଁ ବଡ଼ କଥା। ଯଦି ତାଙ୍କ ରିମାଣ୍ଡ ହେଉ ବା ତାଙ୍କ ଇନଭେଷ୍ଟିଗେସନ୍ ହେଉ, ଯଦି ସେମାନେ ତାଙ୍କର ଜୁରିଜିସନ୍ ଭିତରେ ଆସିବ, ତାହେଲେ ଏନ୍ଆଇଏ କ'ଣ ଏଠି ଅନ୍ୟାନ୍ୟ ସଂସ୍ଥା ମଧ୍ୟ କରିବା, ଯେମିତି CBI କୁହାଯାଉଛି, ଯେମିତି କ୍ରାଇମବ୍ରାଞ୍ଚ କୁହାଯାଉଛି, ଏନ୍ଆଇଏ ଆପଣ କହିପାରିବେ SIT ମଧ୍ୟ କରିପାରୁଛି। ତେଣୁ ଏଗୁଡ଼ିକର ଯେହେତୁ ଦରକାର ହେଉଛି ବା ତଦନ୍ତ, ତେଣୁ ତଦନ୍ତ ବେଳେ ସେମାନେ ତାଙ୍କୁ ଜେରା କରିବାକୁ ଆସିପାରିବେ। ଇଏ ଆଇନ ତ ଗୋଟିଏ ସେ ସୁବିଧା ଅଛି। 34 ବର୍ଷ ଧରି ପୋଲିସର ନିଦ ହଜାଇ ଦେଇଥିଲା ଦୁବାସୀ ଶଙ୍କର, କେବେ ନିଜକୁ ହେମନ୍ତ କହୁଥିଲା ତ କେବେ ନିଜକୁ ରମେଶ ଅରୁଣ ମହେଶ ନାଁରେ ପରିଚିତ କରାଉଥିଲା। ଓଡ଼ିଶା ଆନ୍ଧ୍ରରେ ସକ୍ରିୟ ଥିବା ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଦୁବାସୀ ଶଙ୍କର 1987 ମସିହାରେ ମାଓ ସଂଗଠନ ତେଲେଙ୍ଗାନାରେ ଇନ୍ଦ୍ରପୁରିଆଲ ଏରିଆ କମିଟିରେ ନିଜକୁ ମାଓବାଦୀ କହି କ୍ୟାରିୟର ଆରମ୍ଭ କରିଥିଲା ଦୁବାସୀ। 2003 ମସିହାରେ ହାର୍ଡକୋର୍ ମାଓବାଦୀ ଭାବେ ପଦୋନ୍ନତି ପାଇଁ ଆନ୍ଧ୍ର ଓଡ଼ିଶା ବର୍ଡର ସାଲ ଜୋନାଲ କମିଟିର ସଦସ୍ୟ ହୋଇଥିଲା ଦୁବାସୀ। ପରେ 2012 ମସିହାରେ ଷ୍ଟେଟ୍ ମିଲିଟାରୀ କମିଶନରେ ଯୋଗ ଦେଇଥିଲା। ତେବେ ଦୁଇ ରାଜ୍ୟରେ ମାଓ ସଂଗଠକ ଦୁବାସୀ ମୁଣ୍ଡରେ 20 ଲକ୍ଷ ଟଙ୍କାର ଇନାମ ଲାଗିଥିବା ବେଳେ ଦୁବାସୀକୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ପରେ ରିମାଣ୍ଡରେ ଆଣି ପଚରାଉଚରା କରି ଛାଡ଼ି ଦେଇଥିବା ବେଳେ କିଛି ଦିନର ବ୍ୟବଧାନ ପରେ ପୁଣି ଦୁବାସୀକୁ ଏନ୍ଆଇଏ ଘନ ଘନ ଜେରା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।